ସେବାର ପୂଜାରୀ ଆଚାର୍ଯ୍ୟ ହରିହର। ସତ୍ୟବାଦୀର ପ୍ରସିଦ୍ଧ ପଞ୍ଚଶାଖାଙ୍କ ଭିତରୁ ଆଚାର୍ଯ୍ୟ ହରିହର ଥିଲେ ଅନ୍ୟତମ। ଶିକ୍ଷକତା, ସ୍ୱାଧୀନତା ସଂଗ୍ରାମ, ଭୂଦାନ ବାର୍ତ୍ତା ପ୍ରଚାର, ଜନସେବା ଭଳି କ୍ଷେତ୍ରରେ ତାଙ୍କର ନିରବଚ୍ଛିନ୍ନ କାର୍ଯ୍ୟ ତାଙ୍କୁ ସ୍ମରଣୀୟ କରି ରଖିଛି। କୁଷ୍ଠରୋଗୀଙ୍କ ପାଇଁ ତାଙ୍କର ତ୍ୟାଗ ଓ ସମର୍ପଣ ପଟାନ୍ତର ନଥିଲା। ଏହି ଋଷିପ୍ରାଣ ବ୍ୟକ୍ତିତ୍ୱ ଭଗବତ ଗୀତାର ଅନୁବାଦ ସହ ପିଲାଙ୍କ ପାଇଁ ଚାଇଲ୍ଡସ୍ ଇଜି ଫାଷ୍ଟ ଗ୍ରାମର ଆଦି ପୁସ୍ତକ ମଧ୍ୟ ରଚନା କରିଥିଲେ। ଆଚାର୍ଯ୍ୟ ହରିହରଙ୍କ ଜନ୍ମ 8 ମାର୍ଚ୍ଚ 1979 ମସିହାରେ ହୋଇଥିଲା ଏବଂ 21 ଫେବୃଆରୀ 1971 ମସିହାରେ ଇହଦ୍ୟାମ ତ୍ୟାଗ କରିଥିଲେ। ଓଡ଼ିଶାର ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁରରେ ଜନ୍ମିତ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷକ ଓ ସମାଜସେବୀ ଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ରୂପେ ସତ୍ୟବାଦୀର ସାହିତ୍ୟ କ୍ରମରେ ସକ୍ରିୟ ଓ ସଫଳ ଅଂଶଗ୍ରହଣ କରିଥିଲେ। ସେ ଭଗବତ ଗୀତାର ଅନୁବାଦ ଓ ପିଲାଙ୍କ ବ୍ୟାକରଣ ପ୍ରଭୃତି ରଚନା କରିଥିଲେ। ଆଚାର୍ଯ୍ୟ ହରିହରଙ୍କ ମାତାଙ୍କ ନାମ ଶ୍ରଦ୍ଧା ଦେବୀ ଓ ପିତାଙ୍କ ନାମ ମହାଦେବ ବ୍ରହ୍ମା ଥିଲା। ତାଙ୍କର ବାଲ୍ୟ ଶିକ୍ଷା ଗାଁ ଚାଟଶାଳୀରେ ହୋଇଥିଲା ଓ ପରେ ସେ ପୁରୀ ଜିଲ୍ଲା ସ୍କୁଲରେ ଯୋଗଦାନ କରିଥିଲେ। ରେଭେନ୍ସା କଲେଜରୁ FA ପାସ୍ କଲା ପରେ ସେ ଆଇନ ଶିକ୍ଷା ପାଇଁ କଲିକତା ଯାଇଥିଲେ। ପୁରୀ ଜିଲ୍ଲା ସ୍କୁଲ, ନୀଳଗିରି ଗଡ଼ଜାତ ସ୍କୁଲ, ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କଲା ପରେ ସେ ସତ୍ୟବାଦୀ ବନବିଦ୍ୟାଳୟରେ ଜଣେ ଶିକ୍ଷକ ଭାବେ ଯୋଗ ଦେଇଥିଲେ, ଯେଉଁଠି ସେ ଆଚାର୍ଯ୍ୟ ରୂପେ ପରିଚିତ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ବହୁବାର କାରାବରଣ କରିଛନ୍ତି। ମାନବ ସେବାକୁ ମାଧବ ସେବା ରୂପେ ସେ ଗ୍ରହଣ କରିଥିଲେ। ଦୁର୍ଗତ ମଣିଷଙ୍କର ସେବା, ବନ୍ୟା ବାତ୍ୟା ବେଳେ ସାହାଯ୍ୟ, ବହୁ ସଂସ୍କାରମୂଳକ କାର୍ଯ୍ୟ ଓ ଦେଶ ମାତୃକାର ଉନ୍ନତି ପାଇଁ ସେ ନିଜର ସମଗ୍ର ଜୀବନ ବ୍ୟୟ କରି ଦେଇଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ପ୍ରଭୃତି ଥିଲେ ତାଙ୍କ ଛୋଟବେଳର ବନ୍ଧୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଫ୍ରିଡମ୍ ଓଡ଼ିଶା।